ଶ୍ରୀଯୁକ୍ତ ଦେବେନ୍ଦ୍ର ଜେନା, ଆପଣଙ୍କ ଏରିଆରେ ଘଟୁଛି ଇଏ କେମିତି? ଇଏ ଶ୍ରୀବାସ ଜେନା କେମିତି ସେଠିକି ଗଲେ, ସେଠି କେମିତି ଖଣି ପାଇଲେ, ଆଉ କେମିତି ଖଣି ଉତ୍ତୋଳନ କରୁଛନ୍ତି ବେଆଇନ ଭାବେ? ଶ୍ରୀଯୁକ୍ତ ଦେବେନ୍ଦ୍ର ଜେନା, ସର୍ବପ୍ରଥମେ ମୁଁ ଅର୍ଗସ ଚ୍ୟାନେଲକୁ ଧନ୍ୟବାଦ ଦେବି ସତ୍ୟାସତ ଉନ୍ମୋଚନ କରୁଥିବାରୁ, ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଯେଉଁମାନେ ଶ୍ରୋତା ସେମାନଙ୍କୁ ମଧ୍ୟ ନମସ୍କାର ଜଣାଇବାକୁ ଚାହୁଁଛି। ଯାହା ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ ଭୋଳ ଗାଁ କଥା କୁହାଯାଉଛି, ଆମର ଘସିପୁରା ନିର୍ବାଚନ ମଣ୍ଡଳର ଗହିରା ପଞ୍ଚାୟତରେ ଅବସ୍ଥିତ, ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ଆପଣ ତ ପୂର୍ବରୁ କହିସାରିଛନ୍ତି ସେସବୁ କଥା। ଆଚ୍ଛା, ମାନେ ଶାସକ ଦଳଙ୍କର ନେତାମାନଙ୍କର ବାହୁଠା ତଳ କାର୍ଯ୍ୟ ଚାଲିଛି। ଏ ପ୍ରଶାସନ ହେଉଛି ସ୍ଥାଣୁ, ଏଠି ଯେଉଁ ପ୍ରଶାସନ ଚାଲିଛି, ପ୍ରଶାସନ କାର୍ଯ୍ୟକ୍ରମ କିଛି ନାହିଁ କହିଲେ ଚଳେ। ଏବଂ ସେଟା ସେ ଯେଉଁ ଆପଣ ଭୋଳ ନେବା କହୁଛନ୍ତି, ସେଟା କଥା ହେଉଛି ମୋର ଦୈନିକ ଯିବା ଆସିବା ରାସ୍ତାର ସେ ଜାଗାଟା, ଏବଂ ପ୍ରତ୍ୟେକ ଦିନ ମୁଁ ଦେଖେ ସେଠି ଶହ ଶହ ହାଇବା ଟ୍ରକ୍, ବଡ଼ ଟ୍ରକ୍ ଯେଉଁଟା ଓଜିନ୍ଦାର ଟ୍ରକ୍, ସେଠି ମାନେ ସେଠି ରୀତିମତ ଭାବରେ ଜିନିଷ ବୋହୁଛି, ଏବଂ ଟାର୍ଗେଟ୍ ଠାରୁ ଅଧିକ ଆଣିଛି ଯେଉଁଟା ଆପଣ କହିଲେ, ସେଟା ତ ଠିକ୍ କଥା। ଏବଂ ମୁଁ କାଇଁ ଆଶା କରୁଛି ଆହୁରି ତାଠୁ ବି ଅଧିକ ହେଇପାରେ, ଯଦି ଆସେସମେଣ୍ଟ କରିବେ ତାଠୁ ଅଧିକ ହେଇପାରେ। ତେଣୁ ଏଇସବୁ କାର୍ଯ୍ୟ ଗୁଡ଼ିକ ଯାହା ଚାଲିଛି, ସ୍ଥାନୀୟ ବାସିନ୍ଦାଙ୍କୁ ଇଗ୍ନୋର କରାଯାଉଛି। ସେ ପାଖରେ ଯେଉଁମାନଙ୍କର ସବୁ ବସ୍ତି ସବୁ ରହିଛି, ଭୋଳନଗାଁ ଗାଁ, ଓସ୍ତପୁରା ଏବଂ ଆଦିବାସୀ ବସ୍ତି ପାଞ୍ଚ ସେ ପାଖରେ ଅଛି, ସେମାନେ ଟୋଟାଲି ନେଗ୍ଲେକ୍ଟେଡ଼। ସେମାନେ ଯେଉଁମାନେ ଆବାସ ଯୋଜନାରେ ଘର ଖଣ୍ଡେ ଖଣ୍ଡେ ପାଇଛନ୍ତି, ଆଜି ସେ ଘର ଅବସ୍ଥା ବି ନାହିଁ, ଯେଉଁ ବ୍ଲାଷ୍ଟିଂ ଦ୍ୱାରା ସେ ଘର ଗୁଡ଼ିକ ସବୁ ଡ୍ୟାମେଜ୍ ହେଇଗଲାଣି। ଆଚ୍ଛା, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେ ସେ ଜାଗାଟାରେ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ ଲୋକମାନଙ୍କର ରହେ, ଗୋଟେ ଭାବନା ବି ଲୋକମାନଙ୍କ ଭିତରେ ଥିଲା, ଅଛି ମଧ୍ୟ ଏପର୍ଯ୍ୟନ୍ତ। ସେ ଯେଉଁ ପାହାଡ଼ଟାକୁ ସବୁ ବ୍ଲାଷ୍ଟିଂ କରିଛନ୍ତି, ଯେଉଁଠି କଥା ହେଉଛି ଏସବୁ ଜିନିଷ କ୍ୟାରି କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ପାହାଡ଼ ଉପରେ ଗୋଟେ ଅନ୍ୟାନ୍ୟ ମାନେ 15 ଫୁଟ ବାଇ 20 ଫୁଟ ଗୋଟେ ଦୀପ ଥିଲା, ଦୀପ ଯେଉଁଟା ଆପଣ ବୁଝିପାରୁଥିବେ, ଯେଉଁଟା ଜଳେ, ଯେଉଁ ସଳିତା ଦେଇକି ଯେଉଁ ଦୀପ ଜଳାଯାଏ, ଗୋଟେ ବହୁ ପୁରାତନ ଶହ ଶହ ବର୍ଷର ଗୋଟେ କିମ୍ବଦନ୍ତୀ କହିଲେ କିଛି ଭୁଲ ହେବନି। ତାକୁ ଆମେ ବହୁ ଅବଜେକ୍ସନ ମାନେ ପ୍ରତିବାଦ କଲେ ମଧ୍ୟ ଶୁଣିଲେନି କେହି, ଶାସକ ଦଳର ପ୍ରଚେଷ୍ଟାରେ ସେମାନେ ତାକୁ ଜବରଦସ୍ତ ଭାବରେ ଦେଲେ, ଏବଂ ଯାହାଦ୍ୱାରା କଥା ହେଉଛି ଆମ ଅଞ୍ଚଳ ସିରି ଚୁଟି ଗଲା।